गाइस देखि पारुथिबे कि केते बड़ गुंफा भितर को जीवा तो मोर साहस हेलानी भितर कौन अच्छी बादुड़ी हो ना कौन कहूँगी ताकू चंगा दौड़। अरे कहना क्या चाहते हो? तो अंदर है और बहुत आवाज कर रहे हैं, मेरे को जाने को डर लग रहा है मगर फिर भी जाने को कोशिश करूंगा। तो वीडियो में बनाए रहे ना। सुन तो ब्लॉग डाकी लेगी वो जगह है रास्ता रुको जरा, सबर करो। बोला धक्का बुक्की नहीं करने का, आराम से लेने का। सो हे गाइस मु आपण मानकर शांत शिष्ट भदर लकिया दिल्लू आपण क्या बोला तूने मान को स्वागत करूची मोर आउ गोटे नुआ ब्लॉग रे। तो केमिति अछनी आपण माने, आई होप कि आपण माने बहुत भलर थिबे आ सेमिति भलर रुहंतु आ मो वीडियो देखुतांतु एन्जॉय करंतु। तो आज आमे आसी जाइछु आम घर 5 ରୁ 6 किलोमीटर दूर हम गोटे भल राम मंदिर अच्छी भाविली से जाकि आपण मानक टिके देखी आपण मैंने भी देखिक एंजॉय करेंगे। तो ये ब्लॉग रे आमे आसीचु मोर जड़े भाई आम झी जड़े हे तो मुझे देखे दूचे। तो आपको देखी पारे ये मो भाई ये मो देई झी माने मो भाणीजी। तो भाणीजी रेडी जीवा? तो चलतु भाई माने जीवा आबे डायरेक्ट जाइकी मंदिर रे देखा। तो बाय। cabeza y empezamos como es, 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 como es. तो गाइस आमे आसी जाइजु एठिकार मंदिर को मंदिर विषय किसी जानिया पाई एठिकार मुख्य पुजारी पाखक आम आईचु। ये केबे स्थापित होइछि केमिति हैला एठी। तो चारिपटे एते जंगल अच्छी केबे कौन मंदिर केमिति कौन हेछि केमिति कौन पूजा चलुछि जानिया पाई आमे मंदिर जे मुख्य पुजारी अछंती तांको किछि पचारिक बुझिया पाई एठी आसीछु। तो ये अच्छी ये मंदिर मुख्य पुजारी। तो भाई मैंने ये मत एते खराब लगिला कि मंदिर पुजारी सहित घंटाए धरिकी कथबार्ता हेली
ଏଇଠି କେମିତି ଆସିବୁ, କେଉଁ ଟାଇମ୍ରେ ଆସିଲେ ଭଲ, ଏ ମନ୍ଦିର କେତେ ବର୍ଷର, ଆଉ ଏଠିକାର ମୁଖ୍ୟ ପର୍ବ କ'ଣ, ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଲି। ଆଉ ସିଏ ବି ମୋତେ ବହୁତ ଭଲ ଭାବରେ ବୁଝାଇ ଦେଇଥିଲେ, କିନ୍ତୁ ମୋ ପାଖରେ ଗୋଟେ ମାଇକ୍ ନଥିବାରୁ ମୁଁ ତାକୁ ରେକର୍ଡ଼ିଂ କରିପାରିଲି ନାହିଁ। ତ ସାଙ୍ଗମାନେ, ଯଦି ବି ଆପଣ ଏଠିକି ଆସିବାକୁ ଭାବୁଛନ୍ତି ତାହେଲେ ମୁଁ ଆପଣମାନଙ୍କୁ ଆଗୁଆ ସତର୍କ କରିଦେଉଛି କି ଏଇଠି କେବେ ବି ଏକୁଟିଆ ଆସିବେନି, ସାଙ୍ଗରେ 2 କି 3 ଜଣ ହେଇକି ଆସିବେ। ଆଉ ଏଇଠି ଖାଇବାର ଅପସନ୍ ଆଭେଲେବୁଲ୍ ନାହିଁ। ତ ଯଦି ଆପଣମାନେ ଆସିବାକୁ ଇଚ୍ଛା ଅଛି ତାହେଲେ ମୋ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତାହେଲେ ମୁଁ ଆପଣଙ୍କୁ এই ପୂଜାରୀଙ୍କର ନମ୍ବର ଦେଇଦେବି। ଆଉ ଆପଣ ଆସିଲା ବେଳେ ତାଙ୍କ ସହିତ କଥା ହେଇଯିବେ, ସେ ଆପଣଙ୍କ ପାଇଁ ଏ ପ୍ରସାଦ ସେବନର ବ୍ୟବସ୍ଥା କରିଦେବେ। ଆପଣ ଆସିବେ, ଆରାମସେ ଦର୍ଶନ କରିବେ, ମନ୍ଦିର ବୁଲିବେ, ଆଉ ଗଲାବେଳେ ପ୍ରସାଦ ସେବନ କରିକି ଯିବେ। ଆଉ ମୁଁ ପୂଜାରୀଙ୍କୁ ବି ପଚାରିଥିଲି ଏ ମନ୍ଦିର କେତେ ବର୍ଷର, ସିଏ ମୋତେ କହିଥିଲେ କି ଏ ମନ୍ଦିର 30 ବର୍ଷର। ଆଉ ଆଗରୁ ଏ ମନ୍ଦିର ଗୋଟେ ପଥର ଖୋଲରେ ଥିଲା, ଏବେ କିନ୍ତୁ ଠାକୁରଙ୍କ ଦୟାରୁ ଲୋକମାନଙ୍କ ସାହାଯ୍ୟରୁ ଦିନକୁ ଦିନ ଡେଭଲପ୍ କରୁଛି। ତ ଆଗରୁ ମାନେ 30 ବର୍ଷ ତଳର କଥା କହୁଛି, ସେତେବେଳ ଟାଇମ୍ରେ ବହୁତ ବନ୍ୟଜନ୍ତୁ ଦେଖିବାକୁ ମିଳୁଥିଲେ, କିନ୍ତୁ ଏବେ ତ ଏତେ ନାହାନ୍ତି। ମୋତେ ପୂଜାରୀ କହୁଥିଲେ କି ମଝିରେ ମଝିରେ ହାତୀ ଆସନ୍ତି ହାରି, ତ ଆପଣମାନେ ଆସିବେ ଯଦି ସତର୍କର ସହିତ ଆସିବେ, କାହିଁକି ନା ପାହାଡ଼ ଜଙ୍ଗଲ ମଝିରେ ହିଁ ମନ୍ଦିରଟା, ବନ୍ୟଜନ୍ତୁ ଦେଖିବା ହିଁ ସ୍ୱାଭାବିକ। ତ ଏଠିକି ଆସିବାର ବେଷ୍ଟ ସମୟ ହେଉଛି ବର୍ଷା ଦିନେ। ଆପଣମାନେ ଯଦି ବର୍ଷା ଦିନେ ଏଠିକି ଆସୁଛନ୍ତି, ନେଚରକୁ ପୁରା ଫିଲ୍ କରିକି ଯାଇପାରିବେ। ଆଉ ଏଠିକାର ବଡ଼ ପୂଜା ହେଉଛି ରାମନବମୀ। ଏଠି ବହୁତ ବଡ଼ ଧୁମଧାମରେ ଆୟୋଜନ କରାଯାଏ ରାମନବମୀ। ମାନେ ଆଉ ଯଦି କିଛି ଡାଉଟ୍ ରହିଗଲା ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରି ପାରିବେ, ମୁଁ ରିପ୍ଲାଏ ଦେଇଦେବି। ପୂଜାରୀଙ୍କ ସହ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ହଁ ଭାଇମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ଆପଣ ଯେବେ ବି ଆସିବେ କେବେ ବି ସ୍ଲିପର୍ ମାଡ଼ିକି ଆସିବେନି, କାହିଁକି ନା ଆପଣମାନଙ୍କୁ ପାହାଡ଼ ଚଢ଼ିବାର ଅଛି। ତ ସ୍ଲିପର୍ରେ ସେଇଟା କେବେ ବି ପସିବୁଲ୍ ହେବନି। ତ ଆସିଲା ବେଳେ ସାଙ୍ଗରେ ସ୍ପୋର୍ଟସ୍ ସୁ ଆଉ ୱାଟର ବୋଟଲ ଆଣିବାକୁ କେବେ ବି ଭୁଲିବନି। ତ ଗାଇଜ୍, ପ୍ଲେସ୍ର ନେମ୍ଟା ହେଲା ରାଙ୍କିଆ ରାମ ମନ୍ଦିର। ଏଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଲୋକେସନ୍ର ଲିଙ୍କ୍ ଦେଇଦେବି, ସେଠି ଯାଇକି କ୍ଲିକ୍ କରିକି ଆପଣମାନେ ଆସିପାରିବେ। ତ ଗାଇସ୍, ମୋ ସହିତ ଏବେ ଗୋଟେ ସିନ୍ ଘଟି ଯାଇଛି। ମୁଁ ଆସିଥିଲି ଏଠିକି ରାମ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ଘରୁ ଏବେ ଗୋଟେ କଲ୍ ଆସିଲା କି ମୋ ଦାଦାଙ୍କର ଏବେ ଗୋଟେ ପୁଅ ହେଇଛି, ତ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି ବୋଲି ଭାବିକି ମନ ଦୁଃଖ କରୁଛି କି ଯାଇପାରିବିନି ତ ମନ୍ଦିର ଭିତରକୁ। କିନ୍ତୁ ଏବେ ଏଇଠି ମୋତେ ଦେଖା ହେଇଯାଇଛନ୍ତି ପ୍ରଭୁ ଶ୍ରୀରାମ ଆଉ ତାଙ୍କର ଭ୍ରାତା ଲକ୍ଷ୍ମଣ ଆଉ ତାଙ୍କ ସବରୀ, ଯିଏକି କୋଳି ଦେଉଛନ୍ତି। ତ ମୁଁ ଏଇଠି ତାଙ୍କୁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି। ଆଉ ଯାହା ହଉ, ମୋର ଏଠି ଆସିବାଟା ବୃଥା ଗଲାନି। ଯେଉଁ ବାଟେ ହେଲେ ବି ଠାକୁରଙ୍କୁ ମୁଁ ଦର୍ଶନ କରିଛି। ଆଉ ତ ଉପରକୁ ଯିବା ଆହୁରି। ଉପରେ ଅଛି ମତଙ୍ଗ ଆଶ୍ରମ, ତ ସେଇଠି ଯିବା ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ବିନା ସ୍କିପ୍ କରିକି ଉପରେ କ'ଣ ଅଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ସବୁବେଳେ ଭୁଲି ଯାଉଛନ୍ତି। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କର ସ୍ନେହ କାଙ୍ଗାଳିଆ ଭାଇ, ସଦାବେଳେ ଆପଣଙ୍କଠୁ ଟିକେ ସ୍ନେହ ପାଇବା ପାଇଁ ଇଚ୍ଛା ମାନେ ଆଶାରେ ରୁହେ, କିନ୍ତୁ ଆପଣମାନେ
ଟିକେ ସପୋର୍ଟ କରୁନାହାନ୍ତି ତ ମନ ଦୁଃଖ ହେଉଛି। ତଥାପି ମୁଁ ମୋର ବେଷ୍ଟ ଟ୍ରାଏ କରୁଛି ଆଉ ବେଷ୍ଟ ଦେବି ବି, ଟ୍ରାଏ ନୁହେଁ ବେଷ୍ଟ ଦେବି। ତ ବେଶୀ କିଛି କହୁନି, ଚାଲନ୍ତୁ ଯିବା ଆଉ ମତଙ୍ଗ ଆଶ୍ରମ, ମତଙ୍ଗ ଋଷିଙ୍କ ଆଶ୍ରମରେ ସେଇଠି ଦେଖା ହେବା। ତ ଚାଲ। କେମିତିଆ ରାସ୍ତା, ତଥାପି ମୁଁ ଚଢ଼ିକି ଯାଉଛି ତମକୁ ଦେଖେଇବା ପାଇଁ, ଖାଲି ତମ ପାଇଁ। ତ ସବସ୍କ୍ରାଇବ୍ ଟିକେ କରିବ ଆଉ ଆସ, ବେଶୀ ଡେରି କରିବାନି, ଖରାପ ହେଲା। ये जाइपारे ना कि कष्ट है। तो गाइस आमे चढ़ी चढ़ी देखी पारे केते बड़ पहाड़, चढ़ी चढ़ी थकी गलु। आउ गोटे कथा आमे भूली जाइचु आनिया पई, पानी बोतलटा आमर तले रही जाइछि, ताकू आनु। आउ बहुत जोर शोष लगुच, कौन करिया तो छाड़ देचे। तथापि ठाकुरंको ना नहीं कि आमे उपरकू चढ़िबारे लागिचु। आउ ठाकुरंको देखिदेला आम शोष भी मरीजिव। गाइस आमे आसी जाइचु मतंग आश्रम को। तो मु भाभी एठी ऊपर किछि आश्रम भलिया किछि थिबो, किंतु एठी देखिला मां वन दुर्गा मंदिर अछि। तो ऊपर को आसिकी मते सेमिति किछि देखिया को मिललानी, किंतु एठिकार व्यू किछि अलग प्रकार थिला। आसंतु देखिबो, पूरा माइंड ब्लोइंग यार। आजिर ब्लॉग को मुझे एंड करुच्ची। पुणी देखा न्यू प्लेस रे, न्यू ब्लॉग रे आउ न्यू स्टाइल रे। तो आज एतिकी, पुणी देखा नेक्स्ट ब्लॉग रे। टिल देन टेक केयर, बाय बाय ऑल एंड सब्सक्राइब माय यूट्यूब चैनल, लाइक कमेंट जब इच्छा बोली शेयर करदे निज सांग साथी मानू। आउ कौन कही, पुणी देखा नेक्स्ट ब्लॉग।